ଆଉ ଟୁଙ୍ଗେଇ ନନା ଓଡ଼ିଶାର ମିଡ଼ିଆ ଦଳ କୁତା ରୋଲ କରୁଛନ୍ତି, ସେମାନଙ୍କ ପାଇଁ କିଛି ବାମ୍ବୁସ୍ ଟିକିଆ କବିତା ଫବିତା ଅନୁଷ୍ଠାନ ତରଫରୁ ଅଛି କି ନାହିଁ? ଆଉ କାଣ କହିବିରେ ଶୁକୁଟା ତତେ, ତାକୁ ଯେତେ ମାଠିବୁ ମାଠ ସେ ସେହି ଧରା ପଡ଼େ କାଢ଼ିରେ। ଏବେ ସେ ରାଣ୍ଡିଟାରେ ଅଶ୍ଳୀଳ ନ୍ୟୁଜ୍ ବଜେଇଥିଲେ ବୋଲି ଲୋକେ ତାଙ୍କୁ ଜବାବ ଦେଲେ। ଇରେ ପୁଣି କ'ଣ ଦିନେ କି 2 ଦିନ ଯାଇଛି ଆମ ସାଗର ଭାଇଙ୍କ ସାଙ୍ଗରେ ଲାଗି ଯାଇଛନ୍ତି, ଆଉ କ'ଣ କହିବୁ କହ? ହଁ ପରା ନନା, ଏମାନଙ୍କୁ ଟିଆରପି ନିଶା ଗୋଡ଼େଇଛି। ଇରେ ସିଏ ହାଣ୍ଡିଆ ପିଉ କି ମାଉଲି ପିଉ, ତାର ଫ୍ୟାମିଲି ମ୍ୟାଟର ନେଇ ସେ ପୋଲିସ ଦ୍ୱାରସ୍ଥ ହେଇଛି। ଆବେ ତମେ କାହିଁକି ତା ପଛରେ ପଡ଼ିଛ? ହଁ ପରା ନନା, ଓଡ଼ିଶାରେ ଏମିତି କେତେ ପରିବାର ମଦ୍ୟପାନ କରିକି ପ୍ରତିଦିନ ଝଗଡ଼ା ଲାଗୁଛନ୍ତି। ତାଙ୍କର ଯାଉଣ ନ୍ୟୁଜ୍ କରିବ ନାହିଁ, ସେଇଟା ନାହିଁ। ଡେଙ୍ଗା ମୁଣ୍ଡରେ କାଲି ଡେଙ୍ଗା କିରେ, ସିଏ ଆମର ଟୋକାଟେ କ'ଣ ଫ୍ୟାମିଲି ମ୍ୟାଟରକୁ ନେଇ ପଶି ଯାଇଛି। ଏହି ସମୟରେ ତାକୁ ଶଳା ବ୍ଲେମ୍ କରିବାକୁ ପ୍ରାଣପଣେ ଲାଗି ପଡ଼ିଛନ୍ତି। ହଁ ପରା ଶୁକୁଟା, ଓଡ଼ିଶାରେ ଗରିବ ଲୋକ ଖାଇବା ପାଉନି, ରାସ୍ତା ନାହିଁ, ବ୍ରିଜ୍ ଖସି ପଡ଼ୁଛି। ଆରେ ସେ ନ୍ୟୁଜ୍ କର, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭଟି ତମେ। ଆଉ ବାରିତାଳା ହାଣ୍ଡିତାଳା ଉଡ଼ାତାଳା ପାଇଖାନା ଦରାଣ୍ଡି ହଉଛ, ଛି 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 ଛି। ଆଉ ତାହେଲେ ନନା ଏମାନଙ୍କ ପାଇଁ କ'ଣ ଟିକେ ବାମ୍ବୁସ୍ ଟିକିଆ କବିତା ଫବିତା ହଉ ଆମ ଅନୁଷ୍ଠାନ ତରଫରୁ? ଆଉ ତାହେଲେ ଶୁଣୁ। କହିଲା ହନୁମାନ ସାଗର ଭାଇ କେତେ ଭଲ ଥିଲେ, ମିଠା ମିଠା ଗୀତ ଗାଇ ମନ ଛୁଁଥିଲେ। ମିଡ଼ିଆ ବାଲାଙ୍କୁ ଆଉ ମିଳୁନି ଖବର, ରିପୋର୍ଟ କରନ୍ତି ବସି ପାଇଖାନା ଘର, ନନା ଝାଟିଆ ବେପାର। କହିଲା ଓଡ଼ିଶାରେ ଗରିବ ଆମ ଖାଇବା ପାଉନି, ଲୋକେ ମରୁଛନ୍ତି ଆମ ଛଟପଟ ହୋଇ। ଏଇ ସମୟରେ ମିଡ଼ିଆ ବୁଲୁଛି ସିଂହର ପଛରେ, ଗଣତନ୍ତ୍ରର ସିଏ ଚତୁର୍ଥ ସ୍ତମ୍ଭରେ, ନନା ଟିଆରପି ପଛରେ। କହିଲା ଓଡ଼ିଶା ଗରିବ ଲୋକ ବିଜୁଳି ପାଉନି, ଆମ୍ବୁଲାନ୍ସ ସେବା ଜାରି ହେଲେ ରାସ୍ତା ତ ପାଉନି। ବ୍ରିଜ ଭୁଷୁଡ଼େ ନନା ବାରମ୍ବାର ଲୋକଙ୍କ ଉପରେ, ସରକାର ଚୁପ୍ ରୁହେ ମିଡ଼ିଆ ପାଇଖାନା ଘରେ, ନନା ଟିଆରପି ପଛରେ। ଇଏ ନନା କ'ଣ କବିତା ଗାରେ, ପୁରା ହାଡ଼ ବିନ୍ଧିଯିବ।